ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆମ କେନ୍ଦ୍ର ସରକାରଙ୍କର ଏଇ ଗୋଟିଏ ଯୋଜନା ଗନ୍ଦଗୀ ମୁକ୍ତ ଭାରତ ଆରମ୍ଭ ହୋଇଛି। ଗତ ଶନିବାର 8 ତାରିଖ ଅପରାହ୍ନରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ରର ଉଦ୍ଘାଟନ ଦିଲ୍ଲୀର ରାଜଘାଟଠାରେ କରିଛନ୍ତି ଏବଂ ଏହି ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ରକୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଏହି ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର ଗତ ଏପ୍ରିଲ 2017 ଏପ୍ରିଲ 10 ତାରିଖରେ ପ୍ରସ୍ତାବ ଦେଇଥିଲେ ଏବଂ ଏଇ ଯେଉଁ ପ୍ରସ୍ତାବ ସେ ଦେଇଥିଲେ, ସେଟା ମହାତ୍ମା ଗାନ୍ଧୀଙ୍କର ଚମ୍ପାରଣ ସତ୍ୟାଗ୍ରହର ଶତବାର୍ଷିକୀ ପାଳନ ଅବସରରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏବଂ ଗତ 8 ତାରିଖରୁ ଯେଉଁ ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ରର ଉଦ୍ଘାଟନ ହେଇଛି, ଏହା ସ୍ୱଚ୍ଛ ଭାରତ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏବଂ ଏହି ଉଦ୍ଦେଶ୍ୟରେ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଗନ୍ଦଗୀ ମୁକ୍ତ ଭାରତ ଅଭିଯାନ ଆରମ୍ଭ ହୋଇଛି। ଏବଂ ଏହି ଅଭିଯାନରେ ସମଗ୍ର ଭାରତବର୍ଷର କୋଣ ଅନୁକୋଣରୁ ସବୁ ବର୍ଗର ଲୋକେ ଭାଗ ନେଇଛନ୍ତି। ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ, ଗୋଷ୍ଠୀ, ଛାତ୍ରଛାତ୍ରୀ ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ତୁମମାନଙ୍କର ଭାଗିଦାରୀ ଏଥିରେ ନିଶ୍ଚିତ ରହିଛି। ଏବଂ ଆସନ୍ତାକାଲି 13 ତାରିଖ ଦିନ 10ଟାରେ ତୁମମାନଙ୍କର ପ୍ରତିଯୋଗିତା ଏ ନେଇ ରହିଛି। ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗିତାରେ ଭାଗ ନେବେ। ଏ ପ୍ରତିଯୋଗିତାର ଶୀର୍ଷକ ହେଲା "ଗନ୍ଦଗୀ ମୁକ୍ତ ମେରା ଗାଁव", ସ୍ୱଚ୍ଛ ପରିମଳ ମୋର ଗାଁ। 13 ତାରିଖ ପୂର୍ବାହ୍ନ 10ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି ଶୀର୍ଷକକୁ ନେଇ ଚିତ୍ରକଳା ପ୍ରଦର୍ଶନ କରିବେ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେବେ। ତୁମେମାନେ ଏହି ପ୍ରତିଯୋଗିତାରେ ଭାଗ ନେଇ ଚିତ୍ରକଳା ଏବଂ ପ୍ରବନ୍ଧ ପ୍ରସ୍ତୁତ କରି ତୁମର ପ୍ରଧାନ ଶିକ୍ଷକ ନିକଟରେ ଦାଖଲ କରିବ ଏବଂ ଘରେ ବସି ଏ କାର୍ଯ୍ୟକ୍ରମ କରିବ। ହ୍ୱାଟ୍ସଆପ୍ରେ ତୁମର ଚିତ୍ରକଳା ଏବଂ ପ୍ରବନ୍ଧକୁ ପ୍ରଧାନ ଶିକ୍ଷକଙ୍କୁ ପଠାଇବ ଏବଂ ଏହା ରାଜ୍ୟ ଏବଂ କେନ୍ଦ୍ର ସ୍ତରକୁ ଯାଇ ପୁରସ୍କାର ଯୋଜନାରେ ସାମିଲ ହେବ। ଶ୍ରେଷ୍ଠ ତିନି ଜଣ ପ୍ରତିଯୋଗୀକୁ ଚିତ୍ରକଳା ଏବଂ ପ୍ରବନ୍ଧରେ କେନ୍ଦ୍ର ସରକାର ପୁରସ୍କୃତ କରିବେ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଚିତ୍ରକଳା ଏବଂ ପ୍ରବନ୍ଧ କିଭଳି ଭାବରେ ପ୍ରସ୍ତୁତ କରିବା, କେଉଁ ବିଷୟବସ୍ତୁକୁ ଆଧାର କରି ଆମେ ପ୍ରସ୍ତୁତ କରିବା ଏବଂ ସେ ସମ୍ପର୍କରେ କିଛି ବିନ୍ଦୁ ଉପରେ କିଛି ଟିପ୍ସ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଗନ୍ଦଗୀ ମୁକ୍ତ ଭାରତ ଯୋଜନା ବା ଅଭିଯାନ ସ୍ୱଚ୍ଛ ଭାରତ ଅଭିଯାନର ଏକ ଅଂଶବିଶେଷ। ସ୍ୱଚ୍ଛ ଭାରତ ଅଭିଯାନ 2014 ମସିହା ଅକ୍ଟୋବର 2 ତାରିଖରେ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏହାର ଉଦ୍ଦେଶ୍ୟ ଥିଲା 5 ବର୍ଷ ମଧ୍ୟରେ, ତାମାନେ 2019 ଅକ୍ଟୋବର 2 ମଧ୍ୟରେ ସମଗ୍ର ଭାରତ ବର୍ଷରେ ଗାଁଠାରୁ ସହର ପର୍ଯ୍ୟନ୍ତ ସ୍ୱଚ୍ଛତାର ପରିବେଶ ସୃଷ୍ଟି ହେବ। ଏହି କାର୍ଯ୍ୟକ୍ରମରେ ସବୁ ବର୍ଗର ଲୋକେ ଭାଗ ନେଲେ। ବିଭିନ୍ନ ଅନୁଷ୍ଠାନ, ସରକାରୀ, ବେସରକାରୀ ଅନୁଷ୍ଠାନ, ଛାତ୍ରଛାତ୍ରୀ, ଗୋଷ୍ଠୀ ସମସ୍ତେ ଭାଗ ନେଲେ ଏବଂ ଏହାର ସୁଫଳ ମଧ୍ୟ ମିଳିଲା। ସରକାର ଭାରତକୁ ସ୍ୱଚ୍ଛ କରିବା ପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଘରୋଇ ପାଇଖାନା ନିର୍ମାଣ କଲେ। ବାହାରେ ଲୋକେ ମଳତ୍ୟାଗ ନ କରନ୍ତୁ ଏବଂ ପାଇଖାନା ବ୍ୟବହାରକୁ ସୁନିଶ୍ଚିତ କରନ୍ତୁ, ଏଥିପାଇଁ ଗାଁ ଗାଁରେ ପ୍ରତ୍ୟେକ ଘରେ ପାଇଖାନା ନିର୍ମାଣ ହେଲା ଏବଂ ଗୋଷ୍ଠୀ ପାଇଖାନାମାନ ମଧ୍ୟ ନିର୍ମାଣ ହେଲା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଇଖାନା ବ୍ୟବହାରକୁ ସୁନିଶ୍ଚିତ କରାଗଲା। ଏବଂ ତା'ର ସୁଫଳ ଆଜି ଅନେକ ପରିମାଣରେ ମିଳିଛି। ତେବେ ଏହି ସଫଳତାକୁ ବଜାୟ ରଖିବା ପାଇଁ ଗନ୍ଦଗୀ ମୁକ୍ତ ଭାରତ ଯୋଜନା ଆରମ୍ଭ ହୋଇଛି। ତେବେ ଆମେ ଜାଣିବା ଦରକାର ଯେ ଆମ ଗ୍ରାମ ତଥା ସହରୀ ପରିବେଶରେ ଆବର୍ଜନା କ'ଣ, ଗନ୍ଦଗୀ କ'ଣ, କି କି ପ୍ରକାରର ଆବର୍ଜନା ରହିଛି ଏବଂ ସେ ଆବର୍ଜନାଟିକୁ ଆମେ ଠିକ୍ ଠିକ୍ ଭାବେ ଚିହ୍ନି ସେ ଆବର୍ଜନାକୁ ଆମେ କିଭଳି ଭାବରେ ପରିଚାଳନା କରିବା ଏବଂ ପରିବେଶକୁ ସ୍ୱଚ୍ଛ ରଖିପାରିବା। ପ୍ରଥମ କଥା ହେଉଛି ଯେ ଏତେ ସଚେତନତା ସତ୍ତ୍ୱେ, ସରକାରଙ୍କର ଏତେ ଯୋଜନା ସତ୍ତ୍ୱେ, ଏତେ ପାଇଖାନା ନିର୍ମାଣ ସତ୍ତ୍ୱେ ଏବେ ବି କେତେକ ସ୍ଥାନରେ ଲୋକେ ବାହାରେ ମଳତ୍ୟାଗ କରିବା ଅଭ୍ୟାସକୁ ଜାରି ରଖିଛନ୍ତି। ଆମ ଗାଁ ପରିବେଶରେ ଯଦି ଏଭଳି କିଛି ଘଟୁଥାଏ, ଲୋକେ ଏବେ ବି କିଛି ଲୋକ ସଚେତନ ନ ହୋଇକରି ବାହାରେ ମଳତ୍ୟାଗ କରୁଥାନ୍ତି ବା ବାହ୍ୟ ପରିବେଶକୁ, ଗ୍ରାମ ପରିବେଶକୁ ଆବର୍ଜନା ଯୁକ୍ତ କରୁଥାନ୍ତି, ଗ୍ରାମ୍ୟ ପରିବେଶରେ ଆବର୍ଜନା ଯୁକ୍ତ ଜଳକୁ ଛାଡ଼ୁଥାନ୍ତି, ତେବେ ଆମେ ତାଙ୍କୁ ସଚେତନ କରାଇବା। ତେଣୁ ଆବର୍ଜନା ଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ନା ବର୍ତ୍ତମାନ ଗାଁରେ ସହରର ଆବର୍ଜନା ମଧ୍ୟ ପଶିପାରିଛି। ଗାଁରେ ଏବେ ଛୋଟ ଛୋଟ ଉଦ୍ୟୋଗ ହେଇଛି। ଗାଁରେ ଥିବା ବିଭିନ୍ନ ଦୋକାନରେ ପ୍ଲାଷ୍ଟିକ୍ର ପ୍ରଚୁର ବ୍ୟବହାର ଜାରି ରହିଛି। ଚକୋଲେଟ୍ ଜରିଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ପାଉଚ୍ ଏବଂ ଅନ୍ୟାନ୍ୟ ପ୍ୟାକେଟ୍ରେ ପଲିଥିନ୍ର ପ୍ରବଳ ବ୍ୟବହାର କରାହେଉଛି, ପ୍ଲାଷ୍ଟିକ୍ର ପ୍ରବଳ ବ୍ୟବହାର କରାହେଉଛି। ଲୋକେ ନିଜର ଗୃହକରଣା ମାନେ ଘରକରଣା ସାମଗ୍ରୀରେ ପ୍ଲାଷ୍ଟିକ୍ର ପ୍ରଚୁର ବ୍ୟବହାର କରୁଛନ୍ତି ଏବଂ ବ୍ୟବହାର ପରେ ସେଗୁଡ଼ିକୁ ଏଣେ ତେଣେ ଫିଙ୍ଗି ଦେଉଛନ୍ତି। ତୃତୀୟ କଥା ହେଲା, ଏଗୁଡ଼ିକ ତ ଗଲା ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ଆବର୍ଜନା ହେଲା ସବୁ କଠିନ ଆବର୍ଜନା। ଆଉ ଗୋଟିଏ ଆବର୍ଜନା ହେଉଛି ତରଳ ଆବର୍ଜନା। ଆମେ ଯେଉଁ ପାଣିର ବ୍ୟବହାର କରୁଛେ, ଆମେ ଦୈନନ୍ଦିନ ବ୍ୟବହାରରେ ଘରେ ଯେଉଁ ପାଣିର ବ୍ୟବହାର କରୁଛେ, ଆମର ଯେଉଁ ଆବର୍ଜନା ପାଣି, ସେ ପାଇଖାନାର ପାଣି ହେଉ, ଗାଧୁଆ ଘରର ପାଣି ହେଉ, ଏସବୁ ଆବର୍ଜନା ଗୁଡ଼ିକୁ ଆମେ ରାସ୍ତାକୁ ଛାଡ଼ି ଦେଉଛେ। ଏଗୁଡ଼ିକୁ ଠିକ୍ ଭାବେ ପରିଚାଳନା କରିପାରୁନେ, ୟା ପାଇଁ ସୋକପିଟ୍ କରୁନେ, ୟା ପାଇଁ ସ୍ୱତନ୍ତ୍ର ନାଳର ବ୍ୟବସ୍ଥାରେ ଆମେ ମାନେ ସହଭାଗୀ ହେଉନେ। ଏଗୁଡ଼ିକ ପ୍ରତି ସଚେତନ ହେବା। ତେଣୁ ଗାଁରେ ଏବେ ବି କେତେ ଲୋକ ବାହାରେ ମଳତ୍ୟାଗ କରୁଛନ୍ତି, ନିଜେ ଯେଉଁ ପାଣିର ବ୍ୟବହାର କରୁଛନ୍ତି ତା'ର ଠିକ୍ ଭାବେ ପରିଚାଳନା କରୁନାହାନ୍ତି, ପ୍ଲାଷ୍ଟିକ୍ ଯେଉଁ ବର୍ଜ୍ୟ ବସ୍ତୁ ତାକୁ ଏଣେ ତେଣେ ଫିଙ୍ଗି ଦେଉଛନ୍ତି, ଆବର୍ଜନା କୁଣ୍ଡର ବ୍ୟବହାର ସମ୍ପର୍କରେ ସଚେତନ ନାହାନ୍ତି ଏବଂ ବିଭିନ୍ନ କୃଷି କାର୍ଯ୍ୟରେ ଯେଉଁ ବିଭିନ୍ନ ପ୍ରକାରର ରାସାୟନିକ ସାରର ପ୍ରୟୋଗ କରାଯାଉଛି ତା'ର ଯେଉଁ ଦୁଷ୍ପରିଣାମ, ଯେମିତିକି ଡାଏରୀ ଫାର୍ମ ହେଉ ବା ପୋଲଟ୍ରି ଫାର୍ମ ହେଉ କି ଫିସ୍ ଫାର୍ମ ହେଉ, ମାଛ ଚାଷ ହେଉ, କୁକୁଡ଼ା ଚାଷ ହେଉ କିମ୍ବା ଅନ୍ୟାନ୍ୟ ଗୋପାଳନ ହେଉ, ଏଥିରେ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଦ୍ରବ୍ୟ ଏବଂ ମାନେ ପୋଷକ ତତ୍ତ୍ୱର ବ୍ୟବହାର କରାଯାଉଛି, ତା'ର ଆବର୍ଜନାକୁ ଠିକ୍ ଭାବେ ପରିଚାଳନା ନକରି ତାକୁ ସୋକପିଟ୍କୁ ନ ଛାଡ଼ି ତାକୁ ନଈ, ନାଳ, ପୋଖରୀରେ ଛାଡ଼ି ଦିଆଯାଉଛି। ତେଣୁ ଏସବୁର ପରିଚାଳନା ଗୋଟେ ଗାଁରେ ଯଦି ଠିକ୍ ଠିକ୍ ଭାବେ ହେଇପାରୁଛି, ଲୋକେ ଏଥିପ୍ରତି ସଚେତନ ଅଛନ୍ତି। ଆମେ ଯେଉଁ ପାଣିକୁ ପିଉଛୁ, ଯାହାକୁ ଗାଧେଇବାରେ ଏବଂ ଅନ୍ୟାନ୍ୟ ଧୁଆଧୁଇରେ ବ୍ୟବହାର କରୁଛୁ, ତାକୁ ସଠିକ୍ ଭାବରେ ସୋକପିଟ୍କୁ ଛାଡ଼ିବା ଏବଂ ଆମର ଯେଉଁ ଗୋଷ୍ଠୀ ନଳକୂପ ଅଛି, ସର୍ବସାଧାରଣ ନଳକୂପ ଅଛି କି ପାଇପ୍ ପାଣିରେ ଯେଉଁ ଷ୍ଟାଣ୍ଡ ପୋଷ୍ଟ ଅଛି, ତା ଚତୁଃପାର୍ଶ୍ୱକୁ ସଫା ରଖିବା, ସେଠିରେ ଏଣେ ତେଣେ ମଇଳା ପାଣି ଜମିବାକୁ ଦେବା ନାହିଁ। ନିଜର ଘରର ଆବର୍ଜନା ପାଣିକୁ ରାସ୍ତା କଡ଼ରେ ଥିବା ନାଳ କିମ୍ବା ସ୍ୱତନ୍ତ୍ର ସୋକପିଟ୍ରେ ଛାଡ଼ିବା। ଇଏ ସମସ୍ତ କାମ ଯଦି ଲୋକମାନଙ୍କୁ ସଚେତନ କରାଇ ପାରିବା ଏବଂ ଆମ ଗ୍ରାମର ଲୋକେ ଏଗୁଡ଼ା ସବୁ କରିପାରିବେ, ତେବେ ଆମ ଗ୍ରାମ ପରିବେଶ ସ୍ୱଚ୍ଛ ରହିପାରିବ। ସ୍ୱଚ୍ଛତାର କଥା ଖାଲି ବାହ୍ୟ ଦୃଷ୍ଟିରୁ ନୁହେଁ, ମନ ଭିତରୁ ମଧ୍ୟ ସ୍ୱଚ୍ଛତା ରୁହେ। ଯଦି ମନ ସ୍ୱଚ୍ଛ ରୁହେ ତାହେଲେ ପରିବେଶ ସ୍ୱଚ୍ଛ ରୁହେ। ତେବେ ଆମେ ସୁସ୍ଥ ଶରୀର କାମନା କରିପାରିବା ଏବଂ ସୁସ୍ଥ ଶରୀର ଭିତରେ ଗୋଟେ ସୁସ୍ଥ ମନ ରହିବ ଏବଂ ଆମ ଭିତରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେବ। ତେଣୁ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ଯେଉଁ ଯେଉଁ ଯୋଜନାରୁ ଆମେ ଲାଭାନ୍ୱିତ ହେଉଛେ, ସେ ଯୋଜନା ଆଡ଼କୁ ଠିକ୍ ଠିକ୍ ଭାବରେ ଆମେ ପାଳନ କରିବା ଏବଂ ସେଥିରେ ଆମର ଭାଗିଦାରୀକୁ ସୁନିଶ୍ଚିତ କରିବା। ତେବେ ପରିବେଶକୁ ଆହୁରି ନିର୍ମାଣ କରିବା ପାଇଁ ହେଲେ, ସ୍ୱଚ୍ଛ ରଖିବାକୁ ହେଲେ, ଆହୁରି ଶୁଦ୍ଧ କରିବାକୁ ହେଲେ ଏବଂ ଶୁଦ୍ଧ ବାୟୁ ପାଇବାକୁ ହେଲେ ଆମକୁ ପରିବେଶକୁ ସ୍ୱଚ୍ଛ କରିବା ସହିତ ବ୍ୟାପକ ବୃକ୍ଷରୋପଣ ମଧ୍ୟ କରିବାକୁ ପଡ଼ିବ, ଗଛ ଲଗାଇବାକୁ ସୁନିଶ୍ଚିତ କରିବାକୁ ପଡ଼ିବ। ତେଣୁ ସ୍ୱଚ୍ଛତାର ଏକ ଅଙ୍ଗ ହେଉଛି ବୃକ୍ଷରୋପଣ କରିବା, ପରିବେଶକୁ ସବୁଜ ରଖିବା। ତେଣୁ ସ୍ୱଚ୍ଛ ଭାରତ ଅଭିଯାନରେ ପରିବେଶକୁ ସ୍ୱଚ୍ଛ ରଖିବା ସହିତ, ଆବର୍ଜନାର ସଠିକ୍ ପରିଚାଳନା କରିବା ସହିତ ବୃକ୍ଷରୋପଣ ହେଉଛି ଏକ ଅଭିନ୍ନ ଅଙ୍ଗ। ତେଣୁ ଆମ ଗାଁରେ, ତୁମେମାନେ ଯେଉଁ ଗାଁରେ ଜନ୍ମ ହେଇଛ, ଯେଉଁ ପରିବେଶରେ ବର୍ତ୍ତମାନ ବଢ଼ୁଛ, ତୁମର ଘରର ପରିବେଶ, ତୁମ ବିଦ୍ୟାଳୟର ପରିବେଶ ଏବଂ ତୁମ ଗ୍ରାମର ପରିବେଶରେ ସ୍ୱଚ୍ଛତାର ଏଇ ସବୁ ମାପକାଠି, ମାନଦଣ୍ଡ ଠିକ୍ ଠିକ୍ ଭାବରେ ପାଳନ ହେଉଛି କି ନାହିଁ, ତୁମକୁ ଏହା ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ଏଇ ଘଟଣାବଳୀକୁ ନେଇକରି ତୁମକୁ ଗୋଟିଏ ସୁନ୍ଦର ପ୍ରବନ୍ଧ ଲେଖିବାକୁ ପଡ଼ିବ। ପ୍ରବନ୍ଧଟି ଅନ୍ୟୁନ 300 ଶବ୍ଦ ବିଶିଷ୍ଟ ହେବା ଉଚିତ, ଅଧିକ ହୋଇପାରିଲେ ଭଲ। ଯେଉଁମାନେ ଚିତ୍ରକଳା, ପେଣ୍ଟିଂ କରିବେ, ଯେଉଁମାନେ ଚିତ୍ରକଳା ପ୍ରଦର୍ଶନ କରିବେ ଏଇ କଥାକୁ ନେଇକରି, ସେମାନେ ନିଜ ଗାଁର ଗୋଟେ ସ୍ୱଚ୍ଛ ପରିବେଶର ଚିତ୍ର ଆଙ୍କିବେ। ଯେଉଁ ଗାଁରେ ରାସ୍ତା କଡ଼ର ଘରର ଏବଂ ବର୍ଷା ଜଳର ପରିଚାଳନା ପାଇଁ ନାଳର ବ୍ୟବସ୍ଥା ହେଇଥିବ, ଗୃହର ଜଳର ପରିଚାଳନା ପାଇଁ ସୋକପିଟ୍ ନିର୍ମାଣ ହେଇଥିବ, ପାଇଖାନାକୁ ସମସ୍ତେ ବ୍ୟବହାର କରୁଥିବେ, ଘରର ଆବର୍ଜନାକୁ ସମସ୍ତେ ସ୍ୱତନ୍ତ୍ର ଆବର୍ଜନା କୁଣ୍ଡରେ ପକାଉଥିବେ, କଠିନ ବର୍ଜ୍ୟବସ୍ତୁ ଏବଂ ତରଳ ବର୍ଜ୍ୟବସ୍ତୁର ଠିକ୍ ଠିକ୍ ଭାବେ ପରିଚାଳନା କରୁଥିବେ ଏବଂ ବୃକ୍ଷରୋପଣକୁ ଗାଁରେ ଥିବା ଖାଲି ଜାଗା ଏବଂ ନିଜର ବାଡ଼ି ବଗିଚାରେ ବୃକ୍ଷରୋପଣ କରିକିରି ଗ୍ରାମର ପରିବେଶକୁ ସବୁଜ ରଖିବାରେ ସହାୟକ ହେଉଥିବେ, ଏଇସବୁ କାର୍ଯ୍ୟର ଯେଉଁ ଚିତ୍ର ଗୋଟେ ଗାଁରେ, ଏସବୁ କାର୍ଯ୍ୟର ସୁନ୍ଦର ଚିତ୍ର, ଗୋଟେ ବିଦ୍ୟାଳୟର ପରିବେଶ, ଗୋଟେ ଗ୍ରାମ ରାସ୍ତାର ପରିବେଶ ଏବଂ ଗୋଟେ ଗୋଷ୍ଠୀ ମାନେ ଟଏଲେଟ୍ ଯେଉଁ ଅଛି, କମ୍ୟୁନିଟି ଟଏଲେଟ୍, ଗୋଷ୍ଠୀ ପାଇଖାନା, ଶୌଚାଳୟର ପରିବେଶ କେମିତି ସ୍ୱଚ୍ଛ ଥିବ, ଏଇ ପ୍ରକାରର ଚିତ୍ର ଆମେମାନେ କରିପାରିବା। ଏବଂ ମାନେ ଛାତ୍ରଛାତ୍ରୀମାନେ ଅନ୍ୟମାନଙ୍କୁ କେମିତି ସ୍ୱଚ୍ଛତା ସମ୍ପର୍କରେ ସଚେତନ କରାଉଛନ୍ତି, ସେମାନଙ୍କର ବିଭିନ୍ନ ପ୍ଲାକାର୍ଡ଼ ଧରିକିରି ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି, ସେଭଳି ଚିତ୍ର ମଧ୍ୟ ଆମେ ପ୍ରସ୍ତୁତ କରିପାରିବା, ଯାହାଦ୍ୱାରା ଗୋଟେ ଗ୍ରାମ୍ୟର ଯେଉଁ ଚିତ୍ର, ସ୍ୱଚ୍ଛତାର ଯେଉଁ ଚିତ୍ର ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବ, ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ। ତେଣୁ ମୁଁ ଆଶା କରୁଛି ଯେ ଆମେ ଆଗ ବର୍ଜ୍ୟ ବସ୍ତୁ କ'ଣ, ଗନ୍ଦଗୀ କ'ଣ, ଆବର୍ଜନା କ'ଣ, ଆମେ ଆଗ ତାକୁ ଚିହ୍ନିବା ଏବଂ ସେଗୁଡ଼ିକର ଠିକ୍ ଠିକ୍ ପରିଚାଳନା ଆମ ଗ୍ରାମ ପରିବେଶରେ ହେଉଛି କି ନାହିଁ, ଏଥିପାଇଁ ଆମେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରାଇବା। ଆମର ଚିତ୍ରକଳା, ଆମର ପ୍ରବନ୍ଧ ଅନ୍ୟମାନଙ୍କୁ ସଚେତନ କରାଇବ ଏବଂ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ସାରା ସମାଜକୁ ଦେବ। ଏଇ ଆଶା ରଖି ମୁଁ ଆଶା କରୁଛି ଆସନ୍ତାକାଲି ଆମ ଅଞ୍ଚଳର, ବିଶେଷତଃ କୋଣାର୍କ ଅଞ୍ଚଳର ଗୋ ବ୍ଲକର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ନିଜ ନାଁ ରଖିବେ ଏବଂ ଖାଲି ଚିତ୍ରକଳା ବା ପ୍ରବନ୍ଧ ପ୍ରସ୍ତୁତ କରିଦେଲେ ହେବନି, ତାକୁ ସଠିକ୍ ଭାବରେ ନିଜର ବ୍ୟକ୍ତିତ୍ୱରେ ପାଳନ କରିବା ଏବଂ ସାମାଜିକ ସ୍ତରରେ ସଚେତନତା କରିବାର ପ୍ରତିଶ୍ରୁତିବଦ୍ଧତା ଆମ ନିକଟରେ ରହିବ। ତାହେଲେ ଯାଇକରି ଆମର କେନ୍ଦ୍ର ସରକାରଙ୍କ ଯୋଜନା ଯେଉଁ ଅଛି, ଗୋଟେ ସୁସ୍ଥ ସାମାଜିକ ପରିବେଶ ନିର୍ମାଣ ହୋଇପାରିବ ଏବଂ ଏଥିରେ ଗୋଟେ ସୁନାଗରିକ ଭାବରେ ସମସ୍ତଙ୍କର ଦାୟିତ୍ୱବୋଧ ସମ୍ପାଦନ ହୋଇପାରିବ। ଧନ୍ୟବାଦ।